ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏକେ ଷଡ଼ଙ୍ଗୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ, ଖୁସିରେ ଥିବେ। ଆଜି ମୁଁ ଓଡ଼ିଆ ସାବର ମୋହିନୀ ମନ୍ତ୍ର ଗୋଟେ ଦେବାକୁ ଯାଉଛି। ଆପଣମାନେ ଏହାର ଲାଭ ଉଠାଇ ପାରିବେ। ଏହି ମନ୍ତ୍ରକୁ ଯେ କେହି ବି କରିପାରିବ। ପତି ପତ୍ନୀ ପାଇଁ, ପ୍ରେମିକ ପ୍ରେମିକା ପାଇଁ, ନିଜ ସନ୍ତାନ ପାଇଁ କିମ୍ବା କୌଣସି ଲୋକ କାହାଠାରୁ ଯଦି କିଛି କାମ ନେବା ପାଇଁ ଚାହୁଁଥିବେ, ତାଙ୍କ ପାଇଁ ମଧ୍ୟ କରିପାରିବେ। ଏଥିରେ କୌଣସି ବାଧକ ନାହିଁ। ଏ ମନ୍ତ୍ର ଅତି ସହଜ ଆଉ ଶକ୍ତିଶାଳୀ କାର୍ଯ୍ୟ କରିଥାଏ। ମନ୍ତ୍ରଟି ଆସନ୍ତୁ ଜାଣିନେବା। ଓମ୍ ମୋହିନୀ ମୋହର ଦର୍ଶନ ଦେ, ଯାହାକୁ ଚାହେଁ ଫିଙ୍ଗଇ ଗୁଆ କଷି, ଲାଗଇ ମୋହିନୀ ଲାଗ, ଅମୁକ ବା ଅମୁକି କୁ ନ ଲାଗୁ ବୋଲି କାହାର ଆଜ୍ଞା? ଈଶ୍ୱର ପାର୍ବତୀଙ୍କର ଆଜ୍ଞା। ଏହି ହେଲା ମନ୍ତ୍ର, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଏ ମନ୍ତ୍ର ଆମେ ସହଜରେ ସିଦ୍ଧି କରିପାରିବା ଏବଂ କାର୍ଯ୍ୟ କରିପାରିବା। କୌଣସି ଲୋକଠାରୁ ମଧ୍ୟ କାମ ହାସଲ କରିପାରିବା କିମ୍ବା ସ୍ୱାମୀ ସ୍ତ୍ରୀ, ପ୍ରେମିକ ପ୍ରେମିକା ମଧ୍ୟ ଏ ମନ୍ତ୍ରକୁ କରି ଯଦି ମନ ମୁତାବକ ତାଙ୍କର ଥିବ, ସେମାନେ ଯଦି କାହାରି ସାଙ୍ଗରେ କଥାବାର୍ତ୍ତା ହେଉନଥିବେ, ତାହେଲେ ମଧ୍ୟ ଏ ମନ୍ତ୍ର ସଙ୍ଗେ ସଙ୍ଗେ କାର୍ଯ୍ୟ କରିଥାଏ। ଏ ମନ୍ତ୍ରକୁ କାର୍ଯ୍ୟ କରିବାକୁ ହେଲେ ପ୍ରଥମେ ଏ ମନ୍ତ୍ରକୁ ଆମେ ଜପ କରି ନେବାକୁ ହେବ କୌଣସି ବିଶେଷ ଦିନରେ କିମ୍ବା ଗ୍ରହଣ କାଳରେ। ଏ ମନ୍ତ୍ର ଗ୍ରହଣ କାଳରେ ଯଦି ଗୋଟେ ମାଳା ଜପ କରିନେବା, ତାହେଲେ ମନ୍ତ୍ରଟି ସିଦ୍ଧି ହୋଇଯାଏ। କିମ୍ବା ଦୀପାବଳିରେ, ହୋଲିରେ, ନବରାତ୍ର ସମୟରେ, ଏପରି ବିଶେଷ ଦିନରେ, ରବି ପୁଷ୍ୟା ଯୋଗରେ ଆପଣ କ'ଣ କରିବେ? ଏ ମନ୍ତ୍ରର 11 ମାଳା ଜପ କରିନେବେ। କୌଣସି ବିଧିବିଧାନ ଏଥିରେ ନାହିଁ। ଆପଣ ଆସନରେ ବସିବେ, ଜଳ ଲୋଟାଟିଏ ସାମ୍ନାରେ ରଖିବେ, ଗୋଟେ ଦୀପ ଜାଳିବେ ଏବଂ ହାତରେ ପାଣି ଧରି ଏ ମନ୍ତ୍ର ସିଦ୍ଧି ପାଇଁ କହିବେ। ନିଜର ନାମ ଗୋତ୍ର କହିକି, ମୁଁ ଏ ମନ୍ତ୍ର ସିଦ୍ଧି କରିବା ପାଇଁ ଜପ କରୁଛି ଆଉ ଏ ମନ୍ତ୍ରଟା ମୋର ସିଦ୍ଧି ହେଇଯାଉ, ଏତିକି କହି ପାଣିକୁ ପକାଇଦେବେ ଆଉ 11 ମାଳା ଏ ମନ୍ତ୍ରର ଜପ କରିନେବେ। ଆପଣ ଯଦି 11 ମାଳା ଏ ମନ୍ତ୍ରର ଜପ କରିନିଅନ୍ତି, ତାହେଲେ ଏ ବିଶେଷ ପ୍ରକାରେ କାର୍ଯ୍ୟକାରୀ ହେବ। ସେପରି ବି ସାବରୀ ମନ୍ତ୍ରରେ ଯଦି ଗୋଟେ ମାଳା ବି ଜପ କରିନେବେ, କାର୍ଯ୍ୟକାରୀ ହୁଏ। ଜପ ନ କରି ମଧ୍ୟ କାର୍ଯ୍ୟକାରୀ ହୁଏ। କାହିଁକି? ସାବରୀ ମନ୍ତ୍ର କିଳିତ ନୁହେଁ, ସେ କାର୍ଯ୍ୟକାରୀ ହୁଏ। ଆମର ତନ୍ତ୍ରୋକ୍ତ ମନ୍ତ୍ର କିମ୍ବା ବେଦ ମନ୍ତ୍ର ଯେପରି ଭାବରେ ଆମେ ତାର ବିଧିବିଧାନ କଲେ ଯାଇ ସେ କାର୍ଯ୍ୟକାରୀ ହୁଏ, କିଳିତ ହୋଇଥାଏ, ତାକୁ ଉତ୍କୀଳନ କରାଯାଏ, ସାବରୀ ମନ୍ତ୍ର ସେପରି ନଥାଏ। ତ ବହୁତ ସହଜ ସାବରୀ ମନ୍ତ୍ରଟା, କିନ୍ତୁ କିଛି ଲମ୍ବା ହୁଏ। ତ ଆପଣ 11 ମାଳା ଜପ କଲା ପରେ ଯାଇ ଏହାକୁ କାର୍ଯ୍ୟକାରୀ କରିପାରିବେ। ଆପଣ ପାଇଁ ଏ କାର୍ଯ୍ୟକାରୀ ହେବ, ନହେଲେ ଏ କାର୍ଯ୍ୟକାରୀ ହେବନି। ତ ଆପଣ କ'ଣ କରିବେ? କୌଣସି ବି ଲୋକ ଆପଣଙ୍କ ସାମ୍ନାକୁ ଆସିଲା, ଯାହା ପାଖରେ ଆପଣଙ୍କ କାର୍ଯ୍ୟ ଥିବ କିମ୍ବା ଯାହାକୁ ଆପଣ ମୋହିତ କରିବା ପାଇଁ ଚାହୁଁଥିବେ, ସେ ସ୍ତ୍ରୀ ହେଉ କିମ୍ବା ପୁରୁଷ ହେଉ, ତ ତାକୁ ଦେଖିକି ଆପଣ ମନେ ମନେ ଏ ମନ୍ତ୍ରକୁ ଜପ କରିବା ଆରମ୍ଭ କରିଦେବେ। ଯେପରି ତାକୁ ଦେଖିକି ଏ ମନ୍ତ୍ରଟା ଜପ କରିବା ଆରମ୍ଭ କରିଦେବେ, ସେ ଆପଣଙ୍କ କଥାରେ ମୋହିତ ହୋଇଯିବ। ଆପଣ ଯାହା ବି ତାଠାରୁ ହାସଲ କରିବା ପାଇଁ ଚାହୁଁଥିବେ କାର୍ଯ୍ୟ, ତ ହାସଲ କରିପାରିବେ। କୌଣସି ଅଟକିଥିବା କାମ ମଧ୍ୟ କରିପାରିବେ। ଆଉ ଗୋଟେ ବିଧି ଅଛି ଏଥିରେ। କୌଣସି ଲୋକକୁ ଆପଣ ଯଦି ଛୁଇଁ ଦେଇକି ଏ ମନ୍ତ୍ରଟା ମନେ ମନେ ଯଦି ଜପ କରୁଥିବେ ଆଉ ତାକୁ ଛୁଇଁ ଦେବେ, ସେ ବ୍ୟକ୍ତି ସଙ୍ଗେ ସଙ୍ଗେ, ଯେଡ଼େ ବଡ଼ ଅସାଧ୍ୟ ବ୍ୟକ୍ତି ହେଉ, ସଙ୍ଗେ ସଙ୍ଗେ ସେ ମୋହିତ ହେବ ଏବଂ ଆପଣଙ୍କ କଥାକୁ ଅମାନ୍ୟ କରିବା ତା ପକ୍ଷରେ କଷ୍ଟକର ହେଇଯିବ। କିନ୍ତୁ ଏ ମନ୍ତ୍ରକୁ ଯଦି ଆପଣ ସିଦ୍ଧି ନ କରିକି ଯଦି ପ୍ରୟୋଗ କରିବେ, ଆଶାଠାରୁ କମ୍ ଫଳ ପାଇବେ କିମ୍ବା ଫଳ ପାଇବେନି। ତ ଏ ମନ୍ତ୍ରକୁ ମୁଁ ଯେପରି ଭାବରେ କହିଲି, ଆପଣ ସିଦ୍ଧି କରିନିଅନ୍ତୁ ଆଉ ପ୍ରୟୋଗ କରନ୍ତୁ ନିଜର କାର୍ଯ୍ୟ।